ପ୍ରଡ୍ୟୁସର ଝିଅ ଦେଇକି ପିଆର କାମ ଦଉଛନ୍ତି, ଏଇଟା କେତେ ଠିକ? ଆରେ, ମତେ ତ କେହି ଦେଇନାହାନ୍ତି। ମତେ କାହିଁ ପଚାରୁଛନ୍ତି? ମୁଁ କେମିତି ଜାଣିବି ଏଇଟା? ମୁଁ ଆସିଷ୍ଟାଣ୍ଟ କି? ଯୋଉମାନଙ୍କୁ ବସା ଯାଇଛି ପୋଜିସନରେ ଏ ସମସ୍ୟାର ସମାଧାନ କରିବାକୁ, ଦିଟି ଲୋକ ମେନଲି ମୁଁ ପଏଣ୍ଟ ଆଉଟ୍ କରୁଛି, ସେ ଦିଟାଙ୍କ ପାଖରେ ଯୋଗ୍ୟତା ନାହିଁ। ଆଉ ମୁଁ ମୋର ମ୍ୟୁଜିକ ରିଲିଜ ସମସ୍ତେ ସମସ୍ତେ ମିଶିକି ଯଦି ହବ ତାହେଲେ ସେଇ ଦିଟା ଲୋକ ବା, ସେ ଦିଟା କଣ କରିଥିଲି? ମ୍ୟୁଜିକ ରିଲିଜରେ କହିବିନି। ଆଜି କାହିଁ କହିବି? ଆଜି ମୋ ଝିଅ ଜନ୍ମଦିନ, ମୁଁ କାହିଁ ଯିବି ଏତେ? କିନ୍ତୁ ମୁଁ ସେଇ ଦିଟା କହିବି। ରିସେଣ୍ଟଲି ଆପଣଙ୍କୁ ଡକା ହେଇଥିଲା ଏଠି ପ୍ରେସ୍ ମିଟ୍। ସେ ଦି ଜଣ ଭିତରୁ ଜଣେ ଆପଣଙ୍କୁ ଏବେ ପ୍ରେସ୍ ମିଟ୍ ଡକେଇଥିଲେ ନା, କହୁଥିଲେ ଆମେ 98% ଫିଲ୍ମ କରୁଛୁ, କହିଥିଲେ ନା କହିଲେ? ସେଇ ଲୋକ ଆଜ୍ଞା, ତାକୁ ପଚାରିବେ ସେ କେଟା ଫିଲ୍ମ କରିଛନ୍ତି, କେତେଟା ଫିଲ୍ମ ସିଏ କରିଛନ୍ତି। ଗୋଟା ଫିଲ୍ମ କରିନାହାନ୍ତି, ଏତେ ଗପୁଛନ୍ତି। ଯଦି ଗୋଟେ ଫିଲ୍ମ କରିଦେବେ, କଣ କରିବେ ସେ? ପ୍ରମୋସନ ଠିକ ଭାବେ କରାଯାଇ ପାରୁନାହିଁ। ପ୍ରମୋସନ ଠିକ କରାହେଇଥିଲା। ମୋ ଫିଲ୍ମରେ ବହୁତ ଖର୍ଚ୍ଚ ହେଇଥିଲା, ବହୁତ ପରିଶ୍ରମ ହେଇଥିଲା। ଆଜ୍ଞା, କିଛି ପିଆର ଅଛନ୍ତି, କିଛି ପିଆର ଏଜେନ୍ସି ମଧ୍ୟ ଅଛନ୍ତି କି ଫିଲ୍ମକୁ ଡୁବେଇବା ପାଇଁ ବସିଲେଣି। ପିଆର ଏଜେନ୍ସି? ପିଆର ଏଜେନ୍ସି କିଛି ଡୁବେଇଲାଣି? ସେ କେହି ସେ କଣ? ଶୁଣନ୍ତୁ ଶୁଣନ୍ତୁ, ନାଇଁ ନାଇଁ, ନାଁ ନିଅନ୍ତୁନି। ମୋର ଫାର୍ଷ୍ଟ ଫିଲ୍ମ ଥିଲା। ନା ନା, ଯଦି ହସିବେ, ଏଇଟା ସିରିୟସ୍ କ୍ୱେଶ୍ଚନ ମୋର। ପଇସା ପ୍ରଡ୍ୟୁସର। ଯିଏ ମନେକର ମୁଁ ଫାର୍ଷ୍ଟ ଫିଲ୍ମ ବନେଇଥିଲି, ମତେ କହିବାକୁ ତ ଦିଅନ୍ତୁ ଆଜ୍ଞା। କିଛି ପିଆର ଏଜେନ୍ସି ଫିଲ୍ମ କ୍ୱେଶ୍ଚିନ୍ ମୁଁ ଶୁଣି ସାରିଲି। ଆଜ୍ଞା, କଣ ତାର? ମୁଁ ଆନ୍ସର ଦେବି ନା ଦେବି? ଆଜ୍ଞା। ଆପଣ ମାନେ କୁହନ୍ତୁ, ମୋ ଫାର୍ଷ୍ଟ ଫିଲ୍ମରେ ଆଉ ଏବେ ସେକେଣ୍ଡ ଫିଲ୍ମ ମୋର, ମୋ ଭିତରେ କିଛି ଚେଞ୍ଜେସ୍ ନାହିଁ? ନିଶ୍ଚିତ changes। କୋଉ ଚେଞ୍ଜେସ୍ ଅଛି? ସେତିକି ଆଗ୍ରେସିଭରେ ବସିଛି ମୁଁ, କାରଣ ମୁଁ ଏକ୍ସପିରିଏନ୍ସ ନେଇଛି। ଖଟଣି ହେଇଥିଲା, ତାକୁ ଫ୍ଲପ୍ କରେଇ ଦିଆଗଲା। କେବଳ ପିଆର ହାତ ନଥିଲା, ସମସ୍ତଙ୍କ ହାତ ଥିଲା। ଏଭଳିଆ ପିଆର ନେଇକି କଣ କହିବେ? ଏଭଳିଆ ପିଆର ଯୁଆଡେ କହିବେ। ଯଦି ଏଭଳିଆ ପିଆର ଆମେ ଜାଣିଛେ, ତାକୁ ହଟେଇବା, ଆଉ ଗୋଟେ ପିଆର ନବା। ସେୟାର ଗାଡି। ପିଆର ଖାଇଗଲେ ଆପଣ ମତେ ପଚାରୁଛନ୍ତି? ଯିଏ ଖାଇଲା ତାକୁ ପଚାରିବେ ନା ମତେ ପଚାରୁଛନ୍ତି? ମିଡିଆଙ୍କ ପଇସାରେ ପିଆର କଣ ଗାଡି କିଣିକିରି ଶୋଭା ଦେଖୁଛି। ଦେଖୁଛନ୍ତି, ଉପରେ ଭଗବାନ ଦେଖୁଛନ୍ତି। ପ୍ରମୋସନ ହଉନି ଠିକ ସେ ଓଡିଆ ଫିଲ୍ମ। ଆମ ଫିଲ୍ମ ପ୍ରମୋସନ ହେଇଥିଲା। ଆପଣ କହୁନାହାନ୍ତି କୋଉଠି ଅଟକିଥିଲା, କହୁନାହାନ୍ତି କୋଉଠି, କୁହନ୍ତୁ ଅଟକିଥିଲା। ତାପରେ ମୁଁ ଭାବିବି ଏ ଫିଲ୍ମରେ ସେଇଟା ୟୁଜ କରିବି। ଯଦି ଠିକ ଠାକ ପ୍ରମୋସନ ହେଇଥିଲା, ତାହେଲେ ପିଆର ଚେଞ୍ଜ ହେଲେ କଣ ପାଇଁ ଫିଲ୍ମ? ମୁଁ ବା କହିଲି, ଆଉ କଣ ଆମେ ସମସ୍ତେ, ମୁଁ ଆଥରକ ଆକାଶ ଦାସ ନାୟକ, ଏଲି ନାୟକ ସହିତ କାମ କରିଥିଲି, ଏଥିରେ ବି ତାଙ୍କ ସହିତ କାମ କରିଥାନ୍ତି। ପିଆର ତ ସିଏ ଟପରେ ଅଛନ୍ତି, ଯେହେତୁ ଆପଣ ତାଙ୍କୁ ଦେବା କଥା। ଆଉ ଆପଣ ସେ ଟପରେ ଅଛନ୍ତି। ଏଭଳିଆ ପିଆର ମାର୍କେଟରେ କଣ କୁହାଯାଏ? ହେଁ? ଏଭଳିଆ ପିଆର ମାର୍କେଟରେ କଣ କୁହାଯିବ, ଯୋଉମାନେ ମିଡିଆ ପଇସା ଖାଇ ଗାଡି କିଣିକି ଝିଅ ଧରିକି ଶୋଭାସ କରୁଛନ୍ତି? ମୁଁ ଜାଣିନି ଭାଇ, କିନ୍ତୁ ମୋର ପ୍ରମୋସନ ଭଲ ହେଇଥିଲା। ଯଦି କୋଉଠି ରହିଯାଇଥିଲା, ଆପଣ ମାନେ କୁହନ୍ତୁ, ଏଇ ଫିଲ୍ମ ତାକୁ କଭର କରିବେ। ସେଟା ସେଟା ଆପଣ ଇଏଟା ପଢିବେ ଆପଣ। ହଁ। କେବଳ ଆପଣ ନା, ଆପଣ ପ୍ରଡ୍ୟୁସର ଭାଇ ମାନଙ୍କୁ କିଛି କହିବେ? ପ୍ରଡ୍ୟୁସର ଭାଇ ମାନଙ୍କୁ ମୁଁ ପ୍ରଡ୍ୟୁସର ଝିଅ ଦେଇକି ପିଆର କାମ ଦଉଛନ୍ତି, ଏଇଟା କେତେ ଠିକ? ଆରେ, ମତେ ତ କେହି ଦେଇନାହାନ୍ତି। ମତେ କାହିଁ ପଚାରୁଛନ୍ତି? ମୁଁ କେମିତି ଜାଣିବି ଏଇଟା? ମୁଁ ଆସିଷ୍ଟାଣ୍ଟ କି? ପିଆର ଯାହାର ଆସିଷ୍ଟାଣ୍ଟ। ଏ ଭାଇ। ନା, କିଛି ବର୍ଷା ହେଲା, ଆପଣ ଫିଲ୍ମ କି ଟିକେ ଆପଣ ଆଶୀର୍ବାଦ କରନ୍ତୁ, ଫିଲ୍ମଟି ହିଟ୍ ହବ। ସିଚୁଏସନ ଭଲ ନାହିଁ ଆଜ୍ଞା। କଣ? ସାର୍, ଭରତ ବିଷୟରେ କଣ କହିବେ? ସାର୍, ଭରତ ବିଷୟରେ କଣ କହିବେ ଆପଣ? ଗୋଟେ ଜଣ ଜଣେ ପଚାର, ସିଏ ଟିକେ ଦିଥର ପଚାରିଲେ ଶୁଣିଯାଏ। କୁହନ୍ତୁ ଭାଇ। ଆରେ, ପ୍ରଡ୍ୟୁସର ଭାଇ ମାନଙ୍କୁ କଣ କହିବେ ଏଭଳି ପିଆର ଗୋଟେ ଆଗକୁ ଏମିତି ଭୁଲ କରିବେ କି? ପ୍ରଡ୍ୟୁସର ମାନଙ୍କୁ ମୁଁ ଆଉ କଣ କହିବି? ଯାହା ମୁଁ ଯାହାକୁ ଜାଣିଛି, ମୁଁ ତାଙ୍କ ସହିତ କାମ କରେ। ତ ସେମାନେ ଯାହାକୁ ଜାଣିଛନ୍ତି, ସେ ତାଙ୍କ ସହିତ କାମ କରିବେ। ଯଦି କିଏ ଠକୁଛି ଆଉ ଫିଲ୍ମ ପୂର୍ବରୁ, ରିଲିଜ ପୂର୍ବରୁ ଯଦି ଜଣା ପଡିଗଲା ତ ଭଲ, ପଇସା ବଞ୍ଚିବ, ଫିଲ୍ମଟାର ବି କି ସମ୍ଭାଳି ହବ। ଫିଲ୍ମ ପରେ ଜାଣିଲେ କଣ? ଆପଣ ମାନେ ମତେ ଆଜି କହୁଛନ୍ତି, ମୁଁ ରିଲିଜ ପୂର୍ବରୁ କହିଲିନି ଆସିକି, ମୁଁ ଆଉ କିଛି କଣ ଭାବିଥାନ୍ତି କଣ? ସେଇଟା ନୁହଁ। ଆପଣ ମାନଙ୍କର ସତ୍ୟ କହୁଛି, ଆପଣ ମାନେ ଚାହିଁଲେ ଇଣ୍ଡଷ୍ଟ୍ରି ସୁଧୁରିବ। ଆପଣ ମାନେ ପର୍ଟିକୁଲାର ଲୋକଙ୍କୁ ଯାଇକି ପୁମ୍ ଲଗାନ୍ତି। ସାର୍, ସିଚୁଏସନ ଯଦି ଖରାପ ହେଇଛି, ଯୋଉମାନେ ସବୁ ଏ ସିଚୁଏସନ କୁ ଆଣିବ ଟାଣିଛି। ଆପଣ ଯୋଉ କହୁଛନ୍ତି ଫିଲ୍ମ ଲାଇନ ସୁଧରିବ, କେତେଟା ପିଆର ଅଛନ୍ତି ବା ଫିଲ୍ମ ଲାଇନ ନେଇକି ଖାଲି କଣ ପିଆର ନେଇକି ନେଇକି ମାଷ୍ଟର ବସେଇଲେ, ତାଠୁ ଲକ୍ଷ ଟଙ୍କା ଖାଇଦେଲେ, ତାଠୁ ସେ ଝିଅଟି କାନ୍ଦି କାନ୍ଦିକା ସେ ସବୁ ଗଲା, ଛାଡ଼ିଦେଲା ଓଡିଶା। ଏଇଭଳିଆ ପିଆର ସବୁ ଅଛନ୍ତି ଆମ ଓଡିଶାରେ ଫିଲ୍ମ ଲାଇନ। ମିଡିଆ ପଇସା ଖାଇଲେ ମିଡିଆ କଣ କରିବ? ଆପଣ ମାନେ ଫିଲ୍ମ ଲାଇନ ଉଠେଇ ଶୁଣ, ଏଇଟା କାନ୍ଦି କାନ୍ଦି ପଳେଇଲେ। ଆଚ୍ଛା, କଣ କହିବି ମୁଁ ଆଉ ତାହେଲେ? ଆପଣ ସେଇ ଜିନିଷଟାକୁ ଇନଭେଷ୍ଟିଗେସନ କରିଛନ୍ତି, ଆନାଲିସିସ୍ କରିଛନ୍ତି, ଆପଣ ସେଇଟା କହୁଛନ୍ତି। ମୁଁ ସିଆଡକୁ ଯାଇନି। ମୁଁ ଅନେଇଛି, ପ୍ରଡ୍ୟୁସର ମାନଙ୍କୁ ହଲ୍ ମିଳୁନି, ପ୍ରଡ୍ୟୁସର ମାନଙ୍କୁ ପ୍ରାଇମ ଟାଇମ ମିଳୁନି। ଆପଣ ସେଥିରେ ଟିକେ ସହଯୋଗ କରନ୍ତୁ। କେତେ ଦିନ ବସିଥିଲେ ଆସିଲା ଆମର ଲୋୟର ପିଏମଜିରେ ଧାରଣା ଧାରଣା ବସିଥିଲେ ଯୋଉ